ଓଡ଼ିଶାବାସୀ ନ ଜାଣିଥିଲେ, ଯେଉଁମାନେ ନିର୍ବାଚନରେ ତାଙ୍କର ମତାମତ ପ୍ରକାଶ କଲେ, ମୁଁ ଭାବୁଛି ଅତ୍ୟନ୍ତ ବିଚାରବନ୍ତ ଭାବରେ କଲେ ଯେ ନବୀନ ବାବୁଙ୍କ ଜଣେ ପ୍ରତିନିଧି ହେବ। ନେତା ନିର୍ବାଚନ ନବୀନ ବାବୁ କରୁଥିଲୁ, ସିଏ ଜଣକୁ ପ୍ରତିନିଧିତ୍ୱ କରିବେ ଏବଂ ସେ ପ୍ରତିନିଧି ଯାହା କହିବେ ସେକୁ ଗ୍ରହଣ କରିବେ। ସେ କଥା ନା ଦଳୀୟ ତରଫରୁ କିଛି ଲୋକ ଗ୍ରହଣ କରିପାରିଲେ, ଓଡ଼ିଶା ଲୋକେ ମଧ୍ୟ ଗ୍ରହଣ କଲେ ନାହିଁ। ଯୋଉ ବିଜେଡିର ଏ ଯୋଉ ସରେଣ୍ଡର ପଲିସି ଭାବୁଛନ୍ତି କି, ଯୋଉ ଆସନ୍ତା ରାଜ୍ୟସଭା ନିର୍ବାଚନ ହବାକୁ ଯାଉଛି ଏପ୍ରିଲରେ, ଏ ସରେଣ୍ଡର ପଲିସି ରାଜ୍ୟସଭା ନିର୍ବାଚନ ବେଳକୁ ମଧ୍ୟ ଦେଖିବାକୁ ମିଳିବ? ସମ୍ଭାବନାକୁ ଏଡ଼େଇ ଦେଇ ହେବନି, କାରଣ ଏଇ ଯେଉଁ ଅତୀତର ଅଭିଜ୍ଞତା, ଅତୀତର ଯାହା କାର୍ଯ୍ୟକ୍ରମ ଠିକ୍ ସେଇଭଳିଆ ହେଇଛି, ସେ ଢାଞ୍ଚାରେ ହେବ ବୋଲି ମୋର ଧାରଣା। ତାମାନେ ବିଜେପି ତିନୋଟି ଆସନ ନିଶ୍ଚିତ ଭାବରେ ଦଖଲ କରିବ ବୋଲିକି ଆପଣ ଆକଳନ କରୁଛନ୍ତି? ମୁଁ ଭାବୁଛି ଦୁଇଟି ତ ତାଙ୍କର ଅଙ୍କ ଦୃଷ୍ଟିରୁ ସହଜ ଏବଂ ସରଳ ଜିତିବେ। ତୃତୀୟ କଥାଟି, ସିଏ ମଧ୍ୟ ସେଇ ପୁରୁଣା ଢଙ୍ଗ କଥା କାହିଁ କହିଲେ? ଅତୀତରେ ଉଦାହରଣ ଅଛି, ଯେଉଁ ଉଦାହରଣରେ ବିଜେପି ସିମ୍ବଲରେ ଜିତିବା ଲୋକଙ୍କୁ ଆମେ ସର୍ବସମ୍ମତ ଭାବରେ ନିର୍ବାଚିତ କରିଛୁ। ବର୍ତ୍ତମାନ ସେ ବିଚାର ଆଦୌ ନାହିଁ। କେତେ ଦୂର ମୋ ପ୍ରତି କିଏ ଅନୁଗତ ଅଛି, ମୁଁ ଯାହାକୁ ଚାହିଁବି ତାଙ୍କୁ ପଠେଇବି, ଇଏ ଘଟଣାଟି ଲୋକମତକୁ ବାଦ ଦେଇକରି ଲଦି ଦେବା ମଧ୍ୟ ଚେଷ୍ଟା ହେବ ବିଜେଡ଼ିର ଯେଉଁ କାର୍ଯ୍ୟକ୍ରମ।